ବ୍ୟବଧାନ ମାତିଛନ୍ତି ସାଇବର ଠକ, ଲୋଭ ଦେଖାଇ ଠକୁଛନ୍ତି କୋଟି କୋଟି ଟଙ୍କା। ଅଜଣା ଅନଲାଇନ ଆପ୍ ଉପରେ କରନ୍ତୁନି ଭରସା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ରମ୍ଭାରେ ଶତାଧିକ ଯୁବକ ଓ ଚାଷୀଙ୍କୁ ସାଇବର ଠକ ଲଗାଇଲେ ଚୂନ। ଟଙ୍କା ଇନଭେଷ୍ଟ କର, ଡବଲ ମିଳିବ, ଏଭଳି ଲୋଭନୀୟ ଅଫର ଦେଖାଇ ବଡ଼ରାମପଲ୍ଲୀ ଗାଁର କିଛି ଲୋକଙ୍କୁ ଠକିଛି TNG ନାମକ ଆପ୍। ଗାଁର କୃଷ୍ଣଚନ୍ଦ୍ର ମହାକୋଳ ପ୍ରଥମେ ଏହି ଆପ୍ ମାଧ୍ୟମରେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ଏହାଦ୍ୱାରା ଦୈନିକ 800 ଟଙ୍କା ତାଙ୍କ ୱାଲେଟ୍କୁ ଆସୁଥିଲା। ଅତି ସହଜରେ ଟଙ୍କା ରୋଜଗାରର ଲୋଭ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କାଳ ହୋଇଥିଲା। କୃଷ୍ଣଚନ୍ଦ୍ରଙ୍କୁ ଦେଖି ଗାଁର ଅନ୍ୟ କିଛି ଯୁବକ, କିଏ 4 ତ କିଏ 23,000 ଡିପୋଜିଟ୍ କରି ଟଙ୍କା ପାଇଥିଲେ। ହଠାତ୍ ଗୋଟିଏ ଅଫର୍ ଦେଇଥିଲା ଆପ୍। ଗତ 14 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଯେଉଁମାନେ 23,000 ଟଙ୍କା ଇନଭେଷ୍ଟ କରିବେ ସେମାନେ ଅଧିକ ଲାଭବାନ ହେବେ, ଯାହାକୁ ନେଇ ଗାଁର 12 ଜଣ ଯୁବକ 1,12,000 ଟଙ୍କା ଲେଖାଏଁ ଡିପୋଜିଟ୍ କଲେ ବର୍ତ୍ତମାନ ୱାଲେଟ୍ କି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଆମ ଗାଁ ଗୋଟେ ଗୋଟେ ଆପ୍ ଆସିଥିଲା, ଯାହାର ନାଁ TNG। ଏଇ ଆପ୍ଟା ଗୋଟେ 4,000 ଡିପୋଜିଟ୍ କଲେ ଡେଲି ଇନକମ୍ ଥିଲା ତା'ର 800 ଟଙ୍କା। ଏହା ଆମର ଗାଁରେ 2-3 ମାସ ଚାଲିଲା, ଠିକ୍ ସେ ହେଇନି ଡେଲି ଇନକମ୍ ହେବାର। ଭଲ ଅଫର୍ ଥିଲା, ଗାଁ ଲୋକ ସମସ୍ତେ ଏଥିପ୍ରତି ବିଶ୍ୱାସ କଲେ। ବିଶ୍ୱାସ କରିବା ଫଳରେ ସମସ୍ତେ ଗାଁର ପ୍ରାୟ 87-80% ଲୋକ ଆଇନରେ ସଂଶ୍ଲିଷ୍ଟ ଅଛନ୍ତି, କିନ୍ତୁ ଏବେ ସେହା ଏବେ ଚାଲୁନି। ବହୁତ ଲୋକର ପଇସା ବୁଡ଼ିଗଲା, ଏମିତିରେ ମୂଲିଆ ଆଉ ଚାଷୀ ଭାଇମାନେ ସମସ୍ତେ ଆଇନରେ ସଂଶ୍ଲିଷ୍ଟ ଅଛନ୍ତି। ଆଜ୍ଞା, ମୋବାଇଲ ଅନଲାଇନ୍ ଆପ୍ରେ ଗୋଟେ ହେକର ହିସାବରେ ମାନେ ପିଲାମାନଙ୍କୁ ବହୁତ କିଛି ଲୋଭ ଦେଖାଇ ଯୁବପିଢ଼ିମାନଙ୍କ ପାଖରୁ ଏବଂ ଗାଁର ଚାଷୀ ଲୋକମାନଙ୍କ ପାଖରୁ ବହୁତ କିଛି ଟଙ୍କା ହଡ଼ପ କରୁଛନ୍ତି। ସେମାନେ ଅନଲାଇନ୍ରେ ମାନେ 1,000 ଟଙ୍କା ପିଛା 2,000 ଟଙ୍କା ଏମିତି ଲୋଭ ଦେଖାଇ ସେମାନେ ହଜାର ଟଙ୍କା ହଡ଼ପ କରିନେଇଛନ୍ତି। ଠକେଇର ଶିକାର ଯୁବକଙ୍କ କହିବା ଅନୁସାରେ ଜଣେ ମ୍ୟାଡ଼ାମ ସେମାନଙ୍କୁ ଏହି ଆପ୍ ବିଷୟରେ ବୁଝାନ୍ତି। ଏଥିପାଇଁ ସେମାନଙ୍କର ଗୋଟିଏ ହ୍ୱାଟ୍ସଆପ୍ ଆପ୍ ଗ୍ରୁପ୍ ମଧ୍ୟ ରହିଛି। ବର୍ତ୍ତମାନ ସେହି ମୋବାଇଲ ନମ୍ବରରେ ଆଉ ଯୋଗାଯୋଗ ହୋଇପାରୁନାହିଁ। ଯେଉଁ ଆପ୍ ମାଧ୍ୟମରେ ସେମାନେ ନେଣଦେଣ କରୁଥିଲେ ବର୍ତ୍ତମାନ ଆଉ ସେ ଆପ୍ ବି ଖୋଲୁନାହିଁ। ତାପରେ ସେ ଆପ୍ଟା ବନ୍ଦ ହେଇଯାଇଛି, ଆଉ ଲୋକମାନେ ସବୁ ହଇରାଣିଆ ହେଲେ, ଲୋ ଭଳି 2,500 ଟଙ୍କା ବାନ୍ଧିଦେଲେ, ଆଉ ଏବେ ଆଉ ପଇସା କା ସାଇଡ଼୍କେ ଆସୁନି। କୌଣସି ଅଜଣା ଅନଲାଇନ୍ ଆପ୍ ଉପରେ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ଆଉ ଟଙ୍କା ଲଗାଇବା ପୂର୍ବରୁ ସେ ଆପ୍ ସମ୍ବନ୍ଧରେ ସଠିକ୍ ଓ ସବିଶେଷ ତଥ୍ୟ ନିଅନ୍ତୁ, ନଚେତ୍ ଠକାମିର ଶିକାର ହେବେ। ବଡ଼ରାମପଲ୍ଲୀ ଗାଁର ଅନଲାଇନ୍ ଠକେଇ ଘଟଣାର ତଦନ୍ତ ହେବା ଜରୁରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।